ନମସ୍କାର ମୁଁ ରାକ୍ଷୀସ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜି ଆମେ ଏକ ଓଡ଼ିଆ ରଚନା ପଢ଼ିବା ଯାହାର ନାଁ ବର୍ଷା ଋତୁ ତ ଚାଲନ୍ତୁ ଆରମ୍ଭ କରିବା ଗ୍ରୀଷ୍ମ ଋତୁ ପରେ ଧରା ପୃଷ୍ଠକୁ ବର୍ଷା ଋତୁ ଆସେ ଆଷାଢ଼ ଶ୍ରାବଣ ଦୁଇ ମାସକୁ ବର୍ଷା ଋତୁ କହନ୍ତି ଏହି ଋତୁରେ ଆକାଶରୁ ଘନ ଘନ ବର୍ଷା ହୁଏ ତେଣୁ କବି କହିଛନ୍ତି ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ ଏହି ବର୍ଷା ଋତୁରେ ଅବିରତ ବର୍ଷା ହେବା ଫଳରେ ପୋଖରୀ ଗାଡ଼ିଆ ନଈନାଳ ଆଦି ପାଣିରେ ପୁରିଯାଏ ଗ୍ରୀଷ୍ମ ଦିନେ ଶୁଖିଯାଇଥିବା ତରୁଲତା ସବୁଜ ପତ୍ରରେ ଭରିଯାଏ ପଡ଼ିଆ ପ୍ରାନ୍ତରେ ସବୁଠି ସବୁଜିମା ହସି ଉଠେ ଗାଁ ଦାଣ୍ଡରେ ପାଣିର ସୁଅ ଛୁଟେ ଆକାଶରେ କଳାହାଣ୍ଡିଆ ମେଘ ଭିତରେ ବିଜୁଳିର ଚମକ ସହ ଘଡ଼ଘଡ଼ିର ନାଦ ପ୍ରାଣରେ ଚମକ ସୃଷ୍ଟି କରେ ବିଭିନ୍ନ ପକ୍ଷୀ ନିଜ ନିଜ ନୀଳରେ

বন্যার বিভীষিকা প্রাণরে ভয় সঞ্চার করে বাড়ি বগিচার নানা রকমের পনিপরিবার হাট বসে চাষ জমি সবুজ ধান গছরে উঠে জুই জাই কিয়া কেতকি রঙণী মালতী চম্পা আদি ফুল নিজ নিজর রূপ রঙ দেখাই হতে গাঁর কৃষক মানে বিল নিজ চাষ জমি চাষ করুত সান সান পিলা মানে কাজের ডা তেয়ারি করতে ତ କେତେବେଳେ ସବୁଜ ଘାସ ଭିତରୁ ସିନ୍ଦୁରବଳା ସାଧବ ବୋହୂ ସହିତ ଖେଳରେ ମାତି ଯାଆନ୍ତି ଏହି ଋତୁରେ ବଡ଼ ଠାକୁରଙ୍କ ରଥଯାତ୍ରା ରାକ୍ଷୀ ପୂର୍ଣ୍ଣିମା ଗଣେଶ ପୂଜା ଆଦି ପର୍ବପର୍ବାଣୀକୁ ଲୋକମାନେ ମହା ଆନନ୍ଦରେ ପାଳନ କରନ୍ତି ବର୍ଷା ଋତୁ ପ୍ରାଣୀ ଉଦ୍ଭିଦମାନଙ୍କର ବହୁତ ଉପକାରୀ ଆଷାଢ଼ ମାସରେ ଏହି ଋତୁ ଆରମ୍ଭ ହୋଇ ଶ୍ରାବଣ ମାସ ଶେଷକୁ ବିଦାୟ ନିଏ वर्षा ऋतु प्राणी उद्विद सबैको लागि मंगलदायक ऋतु तेणु कवि बरसा काल अटे मंगलकारी मङ्गलकारी पाजाको बरसी बारी जि आपण म भिडियो पसन्द आसिए तयाकरी म च्यानेटी लयर सब्सक्राइब भुलु पवर्ती भिडियो म आउरी अनेक रचना प्रोभर एवं गाणितक जिनिस धन्यवाद